ଯୋଜନାରେ ଅଙ୍ଗନବାଡ଼ି ସେଣ୍ଟରରେ, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ସେଣ୍ଟରରେ ଇଏ ଫର୍ମ ମିଳିପାରିବ ବୋଲି ବହୁଥର ଆଲୋଚନା ବି ହେଇଛି। କିନ୍ତୁ ଅନେକ ଲୋକ ଏଥିରେ ଭ୍ରମିତ ଅଛନ୍ତି, କିଏ ପାଇବେ କିଏ ନ ପାଇବେ। ତେଣୁ ଆମେ ଅନ୍ୟ କାହାକୁ ଭ୍ରମିତ ନ କରି ଯାହା ସରକାର ପାଖରୁ ଗାଇଡ଼ଲାଇନ୍ ଯାଇଛି ସେଇଟା ହିଁ ଲୋକଙ୍କୁ ସଚେତନତା କରେଇବା ଦରକାର। ସୁଭଦ୍ରା ଯୋଜନା ଏକ ଐତିହାସିକ ଯୋଜନା ହେବ, ଯେଉଁଥିରେ ପାଖାପାଖି 1 କୋଟି 30 ଲକ୍ଷ ପାଖାପାଖି ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାର ପଇସା ଆକାଉଣ୍ଟରେ ସିଧା ସିଧା ପହଞ୍ଚିବ ଏବଂ ମହିଳା ତା ନିଜ ଇଚ୍ଛାରେ ଏ ପଇସାକୁ ଖର୍ଚ୍ଚ କରିବାର ସୁଯୋଗ ବି ତାକୁ ମିଳିବ। ସୁଭଦ୍ରା ଯୋଜନା ପାଇଁ ଯେଉଁ ଫର୍ମ ଆପଣଙ୍କ ପାଖେ ମିଳିବ, ସେଥିରେ ଦେଖୁଥିବେ ଆପଣ ଆଧାର କାର୍ଡ଼କୁ ଗୋଟେ ଆଧାର ଧରାଯାଇଛି, ଆଧାର କାର୍ଡ଼ ଅନିବାର୍ଯ୍ୟ କରାଯାଇଛି। ଆଧାର କାର୍ଡ଼ର ନମ୍ବର ସେଥିରେ ଆପଣ ରଖିବେ। ଆମେ ଜାଣିଛେ ଆମର 21ରୁ 60 ବର୍ଷର ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିପାରିବା। ଏବେ ତ ଅଙ୍ଗନବାଡ଼ି ଦିଦିମାନେ ପାଇପାରିବେ, ଏମ୍ ବି କେ, ସିଆର୍ପି, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏମାନେ ସମସ୍ତେ ପାଇପାରିବେ। ତେଣୁ ସମସ୍ତଙ୍କ ପାଖେ, ବ୍ୟାଙ୍କ ମିତ୍ରମାନଙ୍କ ପାଖେ ବ୍ୟାଙ୍କ ସେବାର କାମ ଅଛି। ଯେଉଁ କିଛି ସମସ୍ୟା ଆପଣଙ୍କୁ ଆସିଲା, ସିଧାସଳଖ ଆପଣ ହେଲ୍ପଲାଇନ୍ରେ ବି ଖବର ଦେଇପାରିବେ। 5,000 ଟଙ୍କା ଲେଖାଁ ଦୁଇଟା କିସ୍ତି ମିଳିବ, ତାମାନେ ବର୍ଷକୁ 10,000 ହିଁ ମିଳିବ ଏବଂ 5 ବର୍ଷରେ 50,000 ମିଳିବ। 1,500 ଟଙ୍କାରୁ ତଳକୁ ଯିଏ ଭତ୍ତା ପାଉଥିବେ, ଆମେ ସମସ୍ତଙ୍କୁ, ଆଉ ଯୋଗ୍ୟ ହିତାଧିକାରୀ ହେଇଥିବେ, ବୟସ ସୀମା ଭିତରେ ଆସୁଥିବେ, ତାଙ୍କୁ ଆମେ ଏଥିରେ ସାମିଲ କରାଇପାରିବା କି ଦୁଇଟି କିସ୍ତି ବର୍ଷରେ ମିଳିବ। ଗୋଟେ ମାର୍ଚ୍ଚ 8 ଆନ୍ତର୍ଜାତିକ ଦିବସରେ ମିଳିବ ଏବଂ ଗୋଟେ ରକ୍ଷାବନ୍ଧନ ଦିନ ମିଳିବ। ରକ୍ଷାବନ୍ଧନ ସରିଯାଇଛି, ତେଣୁ ଏ କିସ୍ତି ଆସନ୍ତା ସେପ୍ଟେମ୍ବର 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ସେଦିନ ଆକାଉଣ୍ଟକୁ ଏ କିସ୍ତିର ପଇସା ମା ମାନଙ୍କର ଯିବ। ମହିଳାଙ୍କ ପାଇଁ ଇଏ ଏକ ଯୁଗାନ୍ତକାରୀ ଯୋଜନା। ତେଣୁ ଏ ଯୋଜନାରେ ମହିଳାମାନେ ବଞ୍ଚିତ ନ ହେଇଯାଆନ୍ତୁ, ସମସ୍ତେ ସାମିଲ ହେଇଯାଆନ୍ତୁ। ତାକୁ ଆମେ ସହଯୋଗ ଆକାରରେ କରିବା, ଆମେ ସମସ୍ତେ ଇଏ କଥାକୁ ସହଯୋଗ କରିବା। ଯେଉଁମାନଙ୍କ ବୟସ 21 ଏବଂ 60 ବର୍ଷ ଭିତରେ ଥିବେ, ଯେଉଁମାନଙ୍କ ପାଖେ ଗାଡ଼ିର ଦ୍ୱନ୍ଦ୍ୱ ଆସିପାରେ ବେଳେବେଳେ, ତାକୁ ବି ଆପଣମାନେ ଦେଖିବେ ଯେ ଯାହାର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ହାଲକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଯାହାର ଥିବ ସେ ପାଇବ। ଆର ବ୍ୟତୀତ ଯାହାର ବଡ଼ ବଡ଼ ଗାଡ଼ି ଅଛି, ବ୍ୟବସାୟ ଫ୍ୟବସାୟରେ ଅଛନ୍ତି, ସେମାନଙ୍କ ନ ମାନେ ଆମର ଯୋଗ୍ୟତା ଭିତରକୁ ଆସିବେ ନାହିଁ। ଏବଂ ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି, ଯାହାଙ୍କ ବୟସ 21 ବର୍ଷ ହେଇଯାଇଛି, ସେମାନେ ବି ଆମ ଏ ସ୍କିମ୍ରେ ସାମିଲ ହେଇପାରିବେ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏକ କାର୍ଡ଼ ପାଇବେ, ଯେଉଁଟା ରୂପେ କାର୍ଡ଼ ହେବ, ଏଟିଏମ୍ ଭଳି ୟୁଜ୍ ହେବ ଏବଂ ସେଥିରେ ତାଙ୍କର ପଇସା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ। 14678 ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ଅଛି। ନମସ୍କାର। ମୋ ସାମ୍ନାରେ ଥିବା ସମସ୍ତ ଅଙ୍ଗନବାଡ଼ିର କର୍ମୀମାନେ, ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ତୃଣମୂଳ ସ୍ତରରେ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ମହିଳାମାନଙ୍କୁ ସଶକ୍ତ କରିବାରେ ଏକ ବଡ଼ ଭୂମିକା ନିଭାଉଛନ୍ତି, ଯାହାଙ୍କ ଉପରେ ଭରସା ବିଶ୍ୱାସ କରି ରାଜ୍ୟର ସରକାର ମହିଳାମାନଙ୍କ ଦାୟିତ୍ୱ, ଶିଶୁମାନଙ୍କ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରିଛନ୍ତି, ଆଜି ସରକାରର ଗୋଟେ ଫ୍ଲାଗସିପ୍ କାର୍ଯ୍ୟକ୍ରମରେ ସରକାର ଆପଣମାନଙ୍କର ସହଯୋଗ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଭାଗ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ଜାରି କରିଛି ଏବଂ ଏ ଗାଇଡ଼ଲାଇନ୍ସ ଆଧାରରେ ସୁଭଦ୍ରାର ଫର୍ମ ଏ ଯୋଜନାର ଫର୍ମ ଆର ହେଲ୍ପଲାଇନ୍ ସବୁ ଜାରି ହେଇଛି। ଏ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି ସେଣ୍ଟରରେ, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ସେଣ୍ଟରରେ ଇଏ ଫର୍ମ ମିଳିପାରିବ ବୋଲି ବହୁଥର ଆଲୋଚନା ବି ହେଇଛି। କିନ୍ତୁ ଅନେକ ଲୋକ ଏଥିରେ ଭ୍ରମିତ ଅଛନ୍ତି, କିଏ ପାଇବେ କିଏ ନ ପାଇବେ। ୟାକୁ ଆମକୁ ହିଁ କ୍ଲାରିଫାଏ କରିବାକୁ ପଡ଼ିବ, ଯେହେତୁ ମହିଳା ଶିଶୁ ବିଭାଗ ଆର ଦାୟିତ୍ୱ ନେଇଛି ଏବଂ ମିଶନ ଶକ୍ତି ବିଭାଗର ଭଉଣୀମାନେ ଏଥିରେ ପ୍ରାୟ ବେନିଫିସିଆରୀ ଅଛନ୍ତି। ତେଣୁ ଆମେ ଅନ୍ୟ କାହାକୁ ଭ୍ରମିତ ନ କରି ଯାହା ସରକାର ପାଖରୁ ଗାଇଡ଼ଲାଇନ୍ ଯାଇଛି ସେଇଟା ହିଁ ଲୋକଙ୍କୁ ସଚେତନତା କରେଇବା ଦରକାର। ଆମେ ଚେଷ୍ଟା କରିବା ଦରକାର କି ବୋଧେ କୌଣସି କାର୍ଯ୍ୟକ୍ରମରେ, ସରକାରର କୌଣସି ଯୋଜନାରେ ଏତେ ଅଧିକ ସଂଖ୍ୟାରେ ମହିଳା କେବେ ଯୋଡ଼ି ହେଇନଥିବେ, ହିତାଧିକାରୀ କେବେ ଯୋଡ଼ି ହେଇନଥିବେ, ଯେଉଁଟା ସୁଭଦ୍ରା ଯୋଜନାରେ ହେବ। ସୁଭଦ୍ରା ଯୋଜନା ଏକ ଐତିହାସିକ ଯୋଜନା ହେବ, ଯେଉଁଥିରେ ପାଖାପାଖି 1 କୋଟି 30 ଲକ୍ଷ ପାଖାପାଖି ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାର ପଇସା ଆକାଉଣ୍ଟରେ ସିଧା ସିଧା ପହଞ୍ଚିବ। ଏଥିରେ ବାଟ ମାରଣା ବି ରୋକି ହେବ ଏବଂ ମହିଳା ତା ନିଜ ଇଚ୍ଛାରେ ଏ ପଇସାକୁ ଖର୍ଚ୍ଚ କରିବାର ସୁଯୋଗ ବି ତାକୁ ମିଳିବ। ସୁଭଦ୍ରା ଯୋଜନା ଏକ ଡିବିଟି ସ୍କିମ୍ ହେବ। ସୁଭଦ୍ରା ଯୋଜନା ପାଇଁ ଯେଉଁ ଫର୍ମ ଆପଣଙ୍କ ପାଖେ ମିଳିବ, ସେଥିରେ ଦେଖୁଥିବେ ଆପଣ ଆଧାର କାର୍ଡ଼କୁ ଗୋଟେ ଆଧାର ଧରାଯାଇଛି, ଆଧାର କାର୍ଡ଼ ଅନିବାର୍ଯ୍ୟ କରାଯାଇଛି। ଆଧାର କାର୍ଡ଼ର ନମ୍ବର ସେଥିରେ ଆପଣ ରଖିବେ। ଯାହାର ଆଧାର ନାହିଁ ତାକୁ ଆଧାର ସେଣ୍ଟରରେ, ଯେଉଁମାନେ ପଞ୍ଚାୟତର ଆଧାର କେନ୍ଦ୍ର ବି ଅଛି, ପାଖାପାଖି ଅଛି, ଆଧାର କେନ୍ଦ୍ରରେ ଆଧାରକୁ ତିଆରି କରାଇବେ। ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ଗାଁ ଗହଳିରେ ସମସ୍ତଙ୍କ ପାଖେ ଜିରୋ ଆକାଉଣ୍ଟ ଥିବ ଏବଂ ଆଧାର କାର୍ଡ଼ ବି ଥିବ। ଆମେ ଜାଣିଛେ ଆମର 21ରୁ 60 ବର୍ଷର ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିପାରିବା। ତେଣୁ ଇଏ 21ରୁ 60, ତାକୁ ଆମର ଗାଇଡ଼ଲାଇନରେ ଯାହା ନିୟମ ଅଛି ସେଇ ଆଧାରରେ ଆମକୁ ଚୟନ କରିବାକୁ ପଡ଼ିବ। ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଆପଣମାନେ ଘର ଘର ଯିବେ, ମହିଳାଙ୍କ ପାଖେ ଇଏ ଫର୍ମକୁ ଭରିବାରେ ସହଜ କରାଇବେ, ଅକାରଣରେ ଭିଡ଼ କରାଇବେ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ସମୟ ଦେଇ ଆପଣମାନେ ଅନୁପସ୍ଥିତ ରହିବା ଭଳି ସିଚୁଏସନ୍ ଯେମିତି ରାଜ୍ୟର କୌଣସି ସ୍ଥାନରେ ଦେଖା ନଯାଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ କି ଫର୍ମ ପାଇଁ ଅନ୍ନେସେରୀ ଭିଡ଼ ନ ହେବା କଥା। ଫର୍ମକୁ ସହଜରେ ସରଳରେ ଭରି ହେବ, ଅନଲାଇନରେ ବି କରିହେବ, ଅଫଲାଇନ୍ ଆପଣଙ୍କ ପାଖେ ଯାହା ଅଛି ତାକୁ ବି କରିହେବ। ଏବଂ ଏଥିରେ ଯେଉଁମାନେ ପାଇବେ, ଏବେ ତ ଅଙ୍ଗନବାଡ଼ି ଦିଦିମାନେ ପାଇପାରିବେ, ଏମ୍ ବି କେ, ସି ଆର୍ ପି, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏମାନେ ସମସ୍ତେ ପାଇପାରିବେ। ତେଣୁ ସମସ୍ତଙ୍କ ପାଖେ, ବ୍ୟାଙ୍କ ମିତ୍ରମାନଙ୍କ ପାଖେ ବ୍ୟାଙ୍କ ସେବାର କାମ ଅଛି, ଲ୍ୟାପଟପ୍ରେ ଆପଣମାନେ ଅନ୍ୟ ମହିଳାଙ୍କୁ ସହଯୋଗ ବି କରିପାରିବେ। କିନ୍ତୁ ଏମିତି ଭାବନା ନ ଆସିବା କଥା କି ଅଙ୍ଗନବାଡ଼ି ସେଣ୍ଟରରେ ହେଉଛି ମାନେ କେବଳ ଅଙ୍ଗନବାଡ଼ିର ଦିଦିର ହିଁ ଗୁରୁତ୍ୱ ଅଛି ଏଇଟା କରିବାକୁ ଆଉ ଆମର ନାହିଁ, ଏମିତି ଭାବିବା କଥା ନୁହେଁ। ଆମେ ସରକାରର ପରସ୍ପର ପରିପୂରକ ଅଙ୍ଗ। ଆମେ ଯେଉଁ ଯୋଜନା ସରକାର ନେଇଛି ତାକୁ କେମିତି ହାସଲ ଫ୍ରି, ସହଜ ଏବଂ ସରଳ ଭାବେ ସାଧାରଣ ମହିଳାଙ୍କ ପାଖେ ଏ ଯୋଜନା ପହଞ୍ଚି ପାରିବ, ଯେଉଁମାନେ ହିତାଧିକାରୀ ହେବେ ସେମାନେ ଯେମିତି କୌଣସି ଅସୁବିଧା ନ ଭୋଗି ପାରନ୍ତି, ଏଇଟା ଆପଣମାନେ ଦେଖିବେ। ଏବଂ ଯେଉଁ କିଛି ସମସ୍ୟା ଆପଣଙ୍କୁ ଆସିଲା, ସିଧାସଳଖ ଆପଣ ହେଲ୍ପଲାଇନ୍ରେ ବି ଖବର ଦେଇପାରିବେ, ଯିଏ ସୁଭଦ୍ରାର ନୋଡାଲ ଅଫିସର ଥିବେ ତାଙ୍କୁ ବି ଖବର ଦେଇପାରିବେ ଏବଂ ତୁରନ୍ତ ଆର ସମାଧାନ କରିବେ। ତଳେ ଯେମିତି ଫର୍ମ ପାଇଁ ହଉ, ଆପ୍ଲାଏ ପାଇଁ ହଉ, ଗୋଟେ ଯେମିତି ଲମ୍ବା ଧାଡ଼ି ନ ହେବା କଥା, ହ୍ୟୁ ଆଣ୍ଡ କ୍ରାଏ ନ ମଚିବା କଥା କିମ୍ବା କୌଣସି ବ୍ୟକ୍ତିକୁ ଏଭଳି ଆଶ୍ୱାସନା ଆମେ ଦେବାନି କି ଆଜି ଫର୍ମ ନ ଭରିଲେ ଆଉ ହେବନି ବୋଲି। ଆମର ଯାହା ଗାଇଡ଼ଲାଇନ୍ ଅଛି ସେଇ ଆଧାରରେ ହିଁ ସମସ୍ତଙ୍କ ପାଖେ ଆମେ ୟାକୁ ପହଞ୍ଚେଇବା। ଇଏ ଆମ ଲକ୍ଷ୍ୟ ଯାହା ଅଛି କି ଏ ଆର୍ଥିକ ସହାୟତା 5000 ଟଙ୍କା ଲେଖାଁ 2ଟା କିସ୍ତି ମିଳିବ, ତାମାନେ ବର୍ଷକୁ 10,000 ହିଁ ମିଳିବ ଏବଂ 5 ବର୍ଷରେ 50,000 ମିଳିବ। ଆମେ ଯେଉଁମାନଙ୍କ ପାଖେ ଭ୍ରମିତ ଅଛି, କିଏ ଭ୍ରମିତ କରୁଛି କି ବିଧବା ମହିଳାମାନେ ଯେଉଁମାନେ ଭତ୍ତା ପାଉଛନ୍ତି ତାଙ୍କୁ ବି ଏଇଟା ଦିଆଯିବ, କାରଣ ରାଜ୍ୟରେ କୌଣସି ଭତ୍ତା ଏମିତି ନାହିଁ ଯେଉଁଟା ମହିଳାମାନଙ୍କ ପାଇଁ 1500 ଅଧିକ କେହି ପାଉନାହାନ୍ତି। ତେଣୁ 1500 ଟଙ୍କାରୁ ତଳକୁ ଯିଏ ଭତ୍ତା ପାଉଥିବେ, ଆମେ ସମସ୍ତଙ୍କୁ, ଆଉ ଯୋଗ୍ୟ ହିତାଧିକାରୀ ହେଇଥିବେ, ବୟସ ସୀମା ଭିତରେ ଆସୁଥିବେ, ତାଙ୍କୁ ଆମେ ଏଥିରେ ସାମିଲ କରାଇପାରିବା। ତେଣୁ ଆମେ ଯୋଜନାର କ୍ଲାରିଟି ନିଜେ ନେବା ଦରକାର, ଆମେ ସଚେତନ ହେବା ଦରକାର ଏବଂ ଯେଉଁମାନେ ଏଥିରେ ପାଇବେ ତାଙ୍କ ପାଖେ ବି କ୍ଲାରିଟି ରହିବା ଦରକାର। ଏମିତି ନାହିଁ କି ଗୋଟେ କଥା M B K C R P କହୁଥିବେ, ଆଉ ଗୋଟେ କଥା ଅଙ୍ଗନବାଡ଼ିର ଦିଦି କହୁଥିବେ, ଏଭଳି କଥା ନ ଆସିବା କଥା। କାରଣ ଯାହା ଗାଇଡ଼ଲାଇନ୍ ମହିଳା ଏବଂ ଶିଶୁ ବିଭାଗ ଜାରି କରିଛି ସେଇଟାକୁ ସମସ୍ତେ ଟିକେ ଦେଖିନେବେ। ମୁଁ ଯାହା ରିଭ୍ୟୁ କରୁଥିଲି, ପ୍ରତି ବ୍ଲକରେ ଓରିଏଣ୍ଟେସନ୍ ବି ପାଖାପାଖି ବିଡ଼ିଓଙ୍କ ଅଧ୍ୟକ୍ଷତାରେ ହେଉଛି ଏବଂ ଆପଣମାନେ ବି ଯେଉଁମାନେ ଏ କଥାକୁ ସହଜ ସରଳ ଭାବେ କରିବେ, ଆପଣମାନେ ବି ସେ ଗାଇଡ଼ଲାଇନ୍କୁ ପଢ଼ି ଦିଅନ୍ତୁ, ମହିଳା ଶିଶୁ ବିଭାଗର ୱେବସାଇଟ୍ରୁ ଦେଖି ନିଅନ୍ତୁ ଏବଂ ଯେଉଁ କଥା ଆମେ ଲୋକଙ୍କ ପାଖେ ପହଞ୍ଚେଇବାକୁ ଚାହୁଁଛେ କି 2ଟି କିସ୍ତି ବର୍ଷରେ ମିଳିବ, ଗୋଟେ ମାର୍ଚ୍ଚ 8 ଆନ୍ତର୍ଜାତିକ ଦିବସରେ ମିଳିବ ଏବଂ ଗୋଟେ ରକ୍ଷାବନ୍ଧନ ଦିନ ମିଳିବ। ଏ ବର୍ଷ ରକ୍ଷାବନ୍ଧନ ସରିଯାଇଛି, ତେଣୁ ଏ କିସ୍ତି ଆସନ୍ତା ସେପ୍ଟେମ୍ବର 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ସେଦିନ ଆକାଉଣ୍ଟକୁ ଏ କିସ୍ତିର ପଇସା ମାଆମାନଙ୍କର ଯିବ। ଯେଉଁ ଫର୍ମ ଆମେ ଭରିବା, ଇଏ ଫର୍ମରେ ଯୋଗ୍ୟତା ମାନଦଣ୍ଡକୁ ଆଧାର କରି ଆମେ ଭରିବା ଏବଂ କୌଣସି ତ୍ରୁଟି, ଯେହେତୁ ଇଏ ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, କୌଣସି ଅଧିକାରୀଙ୍କର କୌଣସି ତ୍ରୁଟି ସରକାର ବରଦାସ୍ତ କରିବ ନାହିଁ। କାହା କାରଣରୁ ତଳରେ ଯଦି ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ ତା ପାଇଁ ବି ଡିପାର୍ଟମେଣ୍ଟ ବହୁତ ସଖତ ହେବ। ତେଣୁ ମୋର ଆପଣମାନ ସମସ୍ତଙ୍କୁ ଅନୁରୋଧ, 74,000 ପାଖାପାଖି ଅଙ୍ଗନବାଡ଼ି ସେଣ୍ଟର ଆମର ଅଛି, ପ୍ରତି ପଞ୍ଚାୟତରେ C R P, M B K ଆଉ ପ୍ରାଣୀ ମିତ୍ର, ଆପଣଙ୍କର ବ୍ୟାଙ୍କ ମିତ୍ରମାନେ ଅଛନ୍ତି, ସ୍ୱୟଂ ସହାୟିକାର ଭଉଣୀମାନେ ପ୍ରତି ଗାଁ ଗାଁରେ ଭରି ହେଇ ରହିଛନ୍ତି। ମହିଳାଙ୍କ ପାଇଁ ଇଏ ଏକ ଯୁଗାନ୍ତକାରୀ ଯୋଜନା। ତେଣୁ ଇଏ ଯୋଜନାରେ ମହିଳାମାନେ ବଞ୍ଚିତ ନ ହେଇଯାଆନ୍ତୁ, ସମସ୍ତେ ସାମିଲ ହେଇଯାଆନ୍ତୁ, ତାକୁ ଆମେ ସହଯୋଗ ଆକାରରେ କରିବା, ଆମେ ସମସ୍ତେ ଇଏ କଥାକୁ ସହଯୋଗ କରିବା। ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବେ ଯେଉଁମାନେ କିଏ କିଏ ପାଇବେ କିଏ କିଏ ପାଇବେନି, ମୁଁ ଭାବୁଛି ଆମେ ସମସ୍ତେ ଏ ବିଷୟରେ ଜାଣିଯିବାଣି। ଯେଉଁମାନେ ସ୍ୱଚ୍ଛଳ ବର୍ଗର ଅଛନ୍ତି କେବଳ ସେମାନଙ୍କୁ ଛାଡ଼ିଦେଲେ ପାଖାପାଖି ଆଉ ସମସ୍ତେ ସୁଭଦ୍ରା ପାଇବେ, ଯେଉଁମାନଙ୍କ ବୟସ 21 ଏବଂ 60 ବର୍ଷ ଭିତରେ ଥିବେ। ଯେଉଁମାନଙ୍କ ପାଖେ ଗାଡ଼ିର ଦ୍ୱନ୍ଦ୍ୱ ଆସିପାରେ ବେଳେବେଳେ, ତାକୁ ବି ଆପଣମାନେ ଦେଖିବେ ଯେ ଯାହାର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ହାଲକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଯାହାର ଥିବ ସେ ପାଇବ। ଆର ବ୍ୟତୀତ ଯାହାର ବଡ଼ ବଡ଼ ଗାଡ଼ି ଅଛି, ବ୍ୟବସାୟ ଫ୍ୟବସାୟରେ ଅଛନ୍ତି, ସେମାନଙ୍କ ମାନେ ଆମର ଯୋଗ୍ୟତା ଭିତରକୁ ଆସିବେ ନାହିଁ। ତେଣୁ ହିତାଧିକାରୀ ଚିହ୍ନଟ କରିବାରେ ଯେଉଁ ଭୂମିକା ଆମ ପାଖରେ ଅଛି, ଆମେ ସମସ୍ତେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ସରକାରଙ୍କୁ ସହଯୋଗ କରିବା। ସରକାର ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବନ ପାଇଁ, ମହିଳାମାନଙ୍କୁ ଏକ ସମୃଦ୍ଧିଶାଳୀ ଭବିଷ୍ୟତ ଦେବା ପାଇଁ ଏବଂ ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି, ଯାହାଙ୍କ ବୟସ 21 ବର୍ଷ ହେଇଯାଇଛି, ସେମାନେ ବି ଆମ ଏ ସ୍କିମ୍ରେ ସାମିଲ ହେଇପାରିବେ। ସମସ୍ତଙ୍କ ପାଇଁ ଇଏ ଯେଉଁ ବ୍ୟବସ୍ଥା ଅଛି, ଯଦି ଆମେ ସଠିକ୍ ଢଙ୍ଗରେ ପ୍ରତି ଘରେ ଘରେ ସୁଭଦ୍ରା ଟ୍ୟାଗ୍ ଲାଇନ୍ରେ ଯଦି ଘରେ ଘରେ ଆମେ ଖୋଜିପାରିବା, ମହିଳାମାନଙ୍କୁ ଯୋଡ଼ି ପାରିବା, ହିତାଧିକାରୀ ଚୟନରେ ସରକାରଙ୍କୁ ସହଯୋଗ କରିପାରିବା, ତାହେଲେ ମୁଁ ଭାବୁଛି ଆମେ ସମସ୍ତ ମହିଳାଙ୍କ ସହିତ ନ୍ୟାୟ କରିପାରିବା। କାରଣ ଯିଏ ବଞ୍ଚିତ ହେବ ତା ମନରେ ନିଶ୍ଚିନ୍ତ ଭାବେ ଦୁଃଖ ଆସିବ, କିନ୍ତୁ ବଞ୍ଚିତ ନ କରେଇ ଆମେ ସମସ୍ତଙ୍କୁ ଇଏ ହିତାଧିକାରୀ ତାଲିକାରେ ଯୋଡ଼ିବା ପାଇଁ ଆମ ପାଖେ ଫର୍ମ ଅଛି। ଆପଣ ଯିଏ ବି ନ ଆସିଲେ କାହା ପାଖେ କେଉଁଠି ଡେଡ଼ଲାଇନ୍ ବା କଟଲାଇନ୍ ନାହିଁ। ତେଣୁ ଆପଣମାନେ ଯେତେବେଳେ ଚାହିଁବେ, ଯେତେବେଳେ ଆପଣଙ୍କ ପାଖେ ଇନଫର୍ମେସନ୍ ଆସିବ, ଆମକୁ କଠୋରତା କରିବାର ନାହିଁ, ଆମକୁ ରୁଡ଼ନେସ୍ରେ ମହିଳାଙ୍କୁ ଉତ୍ତର ଦେବାର ନାହିଁ, ଆମକୁ ସରକାରଙ୍କର ଆଭିମୁଖ୍ୟରେ ସମସ୍ତ ମହିଳାଙ୍କୁ ନମ୍ରତାର ସହିତ ଯୋଡ଼ିବାର ଅଛି। ହିତାଧିକାରୀମାନେ ଆମ ପାଇଁ ପୁଞ୍ଜି, ତେଣୁ ଆମେ ଯେମିତି ସେମାନଙ୍କ ସୁବିଧା ହେବ ସେଇ ଟାଇମ୍ରେ ହିଁ ଭରିବା। ଏବଂ ଆମେ ଦଉଛେ ବୋଲି ଆମ ମନରେ ସେ କ୍ରୁରତା ବା କଠୋରତା ନ ଆସିବା କଥା। ଅଙ୍ଗନବାଡ଼ି ଦିଦିମାନଙ୍କର ବା ଅନ୍ୟ ଯେଉଁମାନେ ମୋତେ ଶୁଣିପାରୁଛନ୍ତି ସମସ୍ତଙ୍କର ଆମର ନିର୍ଦ୍ଦିଷ୍ଟ କାମ ଥାଇପାରେ, କିନ୍ତୁ ଆମ କାମ ଭିତରେ ବି ସୁଭଦ୍ରାର ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ଏ କାମକୁ ସାରିବାକୁ ପଡ଼ିବ। ତେଣୁ ଆମେ ଏ କାମକୁ ପ୍ରାଥମିକତା ଦେଇ ସୁଭଦ୍ରା ଯୋଜନାର ସଫଳତାକୁ ସରକାରଙ୍କ ପାଖେ ଆଣିବା ପାଇଁ ହିତାଧିକାରୀ ଚୟନ କରିବା, ଯୋଡ଼ିବା, ବାଛିବା, ଇଏ ଯେଉଁ ମୁଖ୍ୟ କାମ ଅଛି ଆମେ ସମସ୍ତେ କରିବା। ମୁଁ ଭାବୁଛି ସୁଭଦ୍ରା ଯୋଜନାରେ ମା ସୁଭଦ୍ରାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ। ଓଡ଼ିଶା ପାଇଁ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଅଛି ସରକାରର, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲୁଛି, ଲୋକଙ୍କ ପାଇଁ ଲୋକଙ୍କ ସରକାରର ଯାହା ଆଭିମୁଖ୍ୟ ଅଛି, ଆମ କାମରେ ଆମ କଥାରେ ତାହା ରିଫ୍ଲେକ୍ଟ ବା ପ୍ରତିଫଳିତ ହେବା କଥା। ଆମେ ଚିନ୍ତା କରିବା କଥା ଯେ ଗୋଟେ ଲୋକପ୍ରିୟ ସରକାରର ଗୋଟେ ଲୋକ କଲ୍ୟାଣକାରୀ ଯୋଜନା, ଯେଉଁ ସରକାର ଶାସନକୁ ଆସିବାର 3 ମାସ ପୂର୍ବରୁ ଇଏ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଯେଉଁ ପ୍ରତିବଦ୍ଧତା ଦେଖେଇଛି, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ ଯେଭଳି ଦିନ ରାତି ଏକ କରି ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି, ଯଦି ତୃଣମୂଳ ସ୍ତରରେ ଆପଣମାନେ ସେଇଭଳି ଢଙ୍ଗରେ ଲାଗିବେ ନାହିଁ ତାହେଲେ ଯୋଜନା ପାଇଁ ପୁଣି ପ୍ରଶ୍ନବାଚୀ ତିଆରି ହେବ। ତେଣୁ ମୋର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କି ଇଏ କାର୍ଯ୍ୟକ୍ରମରେ ଫିଲ୍ଡରେ କାମ କରୁଥିବା ସମସ୍ତଙ୍କର ସହୃଦୟତା ଏବଂ ସହଯୋଗ ବିଭାଗକୁ ନିହାତି ଆବଶ୍ୟକ ଅଛି ଏବଂ ଆପଣମାନେ ନିଜ କାମ ଭିତରେ ବି ଇଏ କାମକୁ ପ୍ରାଥମିକତା ଦେଇ ସୁଭଦ୍ରାକୁ ଆମେ ସଫଳ କରାଇବା। ବେଳେବେଳେ ଅନେକ ଲୋକ ଅନେକ କଥା କହିବେ କି କିଏ ପାଇବେ କିଏ ନ ପାଇବେ, ମିଥ୍ୟା କଥାରେ ବା ଭ୍ରମିତ ହୁଅନ୍ତୁ ନାହିଁ। ଆମେ ଲୋକଙ୍କୁ ସଚେତନ କରାଇବା ଏବଂ ଯେଉଁମାନେ ଏଲିଜିବୁଲ୍, ଦେଖନ୍ତୁ ଆମେ ସବୁ ଲୋକଙ୍କୁ ଦେବୁ 21ରୁ 60 ବୟସ ଯାହାର ହେଇଥିବ, ଯିଏ ସ୍ୱଚ୍ଛଳ ବର୍ଗର ମହିଳା ହେଇନଥିବ, ଆମେ ସମସ୍ତେ 21ରୁ 60 ବର୍ଷ ଭିତରେ ଆସୁଥିବା ସମସ୍ତ ମହିଳାଙ୍କୁ ଆମେ ଏ ଯୋଜନାର ଲାଭ ପହଞ୍ଚାଇବା। ଏବଂ ଇଏ ଆମ ପାଇଁ ଏକ ମିଶନ ମୁଡ୍ର କାମ। ମୁଁ ଭାବିପାରୁନି କି ମହିଳା ଶିଶୁ ବିଭାଗ ବା ମହିଳାମାନଙ୍କ ପାଇଁ ଏଭଳି ଏକ ଯୋଜନା କେବେ ହେଇଥିବ ପୂର୍ବରୁ କିମ୍ବା ପରେ ବି ଏଇଭଳି ଏକ ଐତିହାସିକ କାର୍ଯ୍ୟକ୍ରମ ଏତେ କମ୍ ସମୟ ଭିତରେ କରିବାର ସାହସ କିଏ ଜୁଟେଇ ପାରିବେ। ତେଣୁ ନିଶ୍ଚିନ୍ତ ଭାବେ ଆପଣମାନଙ୍କର ସହଯୋଗରେ ସୁଭଦ୍ରା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏକ କାର୍ଡ଼ ପାଇବେ, ଯେଉଁଟା ରୂପେୟା କାର୍ଡ଼ ହେବ, ATM ଭଳି ୟୁଜ୍ ହେବ ଏବଂ ସେଥିରେ ତାଙ୍କର ପଇସା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ। ଦ୍ୱନ୍ଦ୍ୱ କରିବାର ନାହିଁ, ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଅଛେ। ତେଣୁ ମୁଁ ଆପଣମାନେ ହେଲ୍ପଲାଇନ୍ ନମ୍ବର ସମସ୍ତଙ୍କ ପାଖକୁ ପହଞ୍ଚି ସାରିଥିବ। ନମ୍ବର କେତେ? 14678, 14678 ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ଅଛି। ଆପଣମାନେ ସେ ନମ୍ବରକୁ ସିଧାସଳଖ ଫୋନ୍ କରି ବୁଝିପାରିବେ ଯଦି କିଛି ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ଆସିଲା। ବିଭାଗୀୟ ଅଧିକାରୀ ଏବଂ ସୁଭଦ୍ରାର ନୋଡାଲ ଅଧିକାରୀମାନଙ୍କ ସହିତ ବି ସମ୍ପର୍କ କରିପାରିବେ। ଯେଉଁ ଯେଉଁଭଳି ଢଙ୍ଗରେ ଫର୍ମ ଆପଣଙ୍କ ପାଖେ ପହଞ୍ଚୁଛି, ଫର୍ମ କଲେକ୍ସନ୍ ହେଇ ସେଇଭଳି ଢଙ୍ଗରେ ପୁଣି ଏଣ୍ଟ୍ରି ବି ହେବ। ତେଣୁ ସମୟ ସମୟରେ ବିଭାଗୀୟ ଅଧିକାରୀମାନଙ୍କର ଯାହା ଆପଣଙ୍କୁ ନିର୍ଦ୍ଦେଶ ଯାଉଥିବ, ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବେ। ମୋର କେବଳ ମନ୍ତ୍ରୀ ଭାବେ ଏତିକି ଆପଣଙ୍କଠୁ ଅପେକ୍ଷା ଯେ ଓଡ଼ିଶାର ମହିଳାଙ୍କର ଏକ ବିକଶିତ ରୂପ ଦେଖିବା ପାଇଁ, ଓଡ଼ିଶାର ବିକଶି ମହିଳାଙ୍କର ଯୋଗଦାନରେ, ସହଭାଗିତାରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଏକ ମୂଳପିଣ୍ଡ ହେବ। ଇଏ ମୂଳପିଣ୍ଡକୁ ମହିଳାଙ୍କ ପାଖେ ପହଞ୍ଚାଇବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଜ ସାହାଯ୍ୟ ଏବଂ ସହଯୋଗ ବିଭାଗ କାମନା କରୁଛି। ଏବଂ ଆପଣମାନେ ସମସ୍ତେ ଏତିକି ଦିନ ନିଶ୍ଚିନ୍ତ ଭାବେ ସୁଭଦ୍ରାକୁ ଘରେ ଘରେ ପହଞ୍ଚାଇବେ, ସୁଭଦ୍ରା ଯୋଜନାର ଫର୍ମ ଘରେ ଘରେ ପହଞ୍ଚିବ ଏବଂ ଠିକ୍ ଢଙ୍ଗରେ ସହଜ ସରଳ ଭାବେ, ଯେମିତି ମୁଁ କହିଛି କି ସୁଭଦ୍ରାର ଫର୍ମକୁ ଆମେ ସହଜ ସରଳ ଭାବେ ଭରିବୁ, ଯେଉଁଥିରେ ସାଧାରଣ ମହିଳାକୁ ଭରିବାରେ ଅସୁବିଧା ହେବ ନାହିଁ। ତେଣୁ ଆମେ ସହଯୋଗୀ, ଆମେ ଅଧିକାରୀ ନୁହେଁ, ଏଭଳି ଭାବି ଏ କ୍ୟାମ୍ପେନ୍ ମୋଡ଼ରେ ସୁଭଦ୍ରା ଯୋଜନାକୁ ଆପଣମାନେ ସଫଳ କରାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।